ଶର୍ମିଳା ସାଏ ଯୁବକ ସଂଘ କୁଦପାଲି ତରଫରୁ 24ତମ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ମିର୍ଦ୍ଧା 11 ପଡ଼ିଆ ବାହାଲକେ ହରେଇ ବିଜେ କ୍ଲବ ସୋନପୁର ବିଜୟୀ ହୋଇଛି। ମହାନ ସ୍ୱାଧୀନତା ସଂଗ୍ରାମୀ ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ ଅବସରରେ ଛବିଳା ସାଏ ଯୁବକ ସଂଘ କୁଦପାଲି ତରଫରୁ 24ତମ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଉଦ୍ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ବିଜେଡି ରାଜ୍ୟ ସହସମ୍ପାଦକ ଇଞ୍ଜିନିୟର ଦିଲୀପ ଦୁରିଆ, ପ୍ରମୋଦ ସୁନା, ବିଜେଡି ଯୁବନେତା ବିରାଜ ଧର, ରାଜୁ ଧର, ସନୁଷ ଡନସେନା, ଗଣେଶ ତାଣ୍ଡିଆ ପ୍ରମୁଖ ଅତିଥି ଭାବେ ଯୋଗଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚରେ ବିଜେ କ୍ଲବ ସୋନପୁର ଆଉ ମିର୍ଦ୍ଧା 11 ପଡ଼ିଆ ବାହାଲ ଭିତରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ ଦୁଇ ଦଳ କେହି କାହାକେ ଗୋଲ ଦେଇ ନାଇଁ ପାରିଥିବାର କାରଣରୁ ପେନାଲ୍ଟି ଷ୍ଟ୍ରୋକର ସାହାଯ୍ୟ ନିଆଯାଇଥିଲା। ଏଥିରେ ବିଜେ କ୍ଲବ ସୋନପୁର ବିଜୟୀ ହୋଇଥିଲା। ବିଜୟୀ ଟିମ୍କେ ନଗଦ 9000 ଆଉ ଚମ୍ପିଆନ ଟ୍ରଫି ପ୍ରଦାନ କରାଯାଇଥିବାର ବେଲ୍କେ ରନର୍ସ ଅପ୍ ଟିମ୍କେ ନଗଦ 7000 ଟଙ୍କା ଆଉ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚରେ ରେଫରି ଭାବେ ଶାନ୍ତ ରନବିଡ଼ା, ରାଜାରାମ ଓରାମ, ନନ୍ଦୁ ନାୟକ, ବିଜୟ ଓରାମ ଯୋଗଦେଇ ଖେଲ ଖେଳେଇଥିଲେ। ଶୁକ୍ରବାର ଏହି ଟୁର୍ଣ୍ଣାମେଣ୍ଟକେ ସମାଜସେବୀ ଭଗତ ସିଂ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟା ଦଳ ଅଂଶଗ୍ରହଣ କରିଥିଲେ। ଛବିଳା ସାହେ ଯୁବକ ସଂଘର ସଭାପତି ତରଣୀ ସେଠ, ସମ୍ପାଦକ ପ୍ରଫୁଲ୍ଲ ଭୋଇ, ଅରୁଣ ସେଠ, ସନ୍ତୋଷ ହୋତା, ରମେଶ ଧରୁଆ, ସୁଦାମ ସେଠ, ସୁଦାମ ସାହୁ, ସୌଲ ବେହେରା, ବିଶ୍ୱଜିତ ବଞ୍ଛୁର ପ୍ରମୁଖ କ୍ଲବର ସଦସ୍ୟମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟକେ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସତାବନ ଜଣ ଇଂରେଜ ମାନେ 1857 ମସିହାରେ 1857 ମସିହାରେ ଡିସେମ୍ବର 30 ତାରିଖରେ ଯାହା ବି ଛବିଳ ସାଏଙ୍କର ସ୍ମୃତିରେ ଆଜି ଗୋଟେ ଫୁଟବଲ ମ୍ୟାଚ୍ ଆୟୋଜନ କରିକରି କ୍ଲବର କାର୍ଯ୍ୟକର୍ତ୍ତା ଯେନ୍ ଗୋଟେ ଆୟୋଜନ କରିଛନ୍, ସେଥିଲାଗି ପ୍ରଥମେ ମୁଇଁ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାକେ ଆନ୍ତରିକ ଧନ୍ୟବାଦ ଦେଉଛି। ଯାହା ହଉ ସ୍ମୃତି ବଚେଇଛନ୍ ଆଜି ଯାଏଁ, ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍। ଏନ୍ତା ସବୁ ଆପଣଙ୍କର ଖିନା ମାଟିରେ ବି ନେତା ମନ୍ତ୍ରୀ ସମସ୍ତେ ଆଉଛନ୍, କିନ୍ତୁ ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକେ ଅନୁରୋଧ କରୁଛେଁ କି ଆମର ଏଇ ଅଞ୍ଚଳର ଐତିହାସିକ ରୂପର କିଛି ଡେଭଲପମେଣ୍ଟ କରୁ ବୋଲି ସରକାରକେ ଅନୁରୋଧ କରୁଛି। ଭାରତ ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ନମ୍ବରର ପହିଲ ନମ୍ବରର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ 213ତମ ତାଙ୍କର ଜନ୍ମ ତିଥି ଆଏ। ଆଜି ସାରା ଦିନ ଆମର ଅଞ୍ଚଳର ଯେନ୍ମାନେ ସଂଗ୍ରାମୀଆନ୍, ଯେନ୍ମାନେ ସ୍ୱାଧୀନ ଚେତାନ୍, ଯେନ୍ମାନେ ସ୍ୱାଭିମାନୀଆନ୍, ସେମାନେ ସୁରେନ୍ଦ୍ର ସାଏଙ୍କୁ ଆଦର ସହିତ ସମ୍ମାନ ସତନମନ ଜଣାବାର୍ ଲାଗି ଯାଇଥିଲେ। ମୁଁ ସେମାନଙ୍କର ସହିତ ସାମିଲ ଥିଲି। ଆମେ ଆଜି ତାଙ୍କର କୌଲିକ ଗ୍ରାମକୁ ଯାଇଥିଲୁ, ସେଠାରେ ତାଙ୍କୁ ସମ୍ମାନ ଦେବାର ସହିତ ରକ୍ତଦାନ ଶିବିର ମଧ୍ୟ ଖିଣ୍ଡା ଗାଁରେ ଅନୁଷ୍ଠିତ ହୋଇଥିଲା। ସେନେ ବି ବୀର ସୁରେନ୍ଦ୍ର ସାଏ ଫୁଟବଲ କପ୍ ଚାଲିଛେ, ସେନେ ମୁଇଁ ଥିଲି ଅତିଥି ହେଇକିରି ସେନେ ଆସିଲୁ। ଆର୍ କୁଦପାଲି ଯେନ୍ ଜାଗାରେ ଏତ୍କି ଲୋକ ଶହୀଦ ହେଇଥିଲେ ସେ ଟାଇମ୍ରେ, ସ୍ୱାଧୀନତା ସଂଗ୍ରାମରେ ବହୁତ ଲୋକ ଶହୀଦ ହେଇଛନ୍, ବହୁତ ଲୋକ ଲଢ଼ିଛନ୍। ତେଣୁ ମୋର ଆଶା ଯେ ଗ୍ରାମାଞ୍ଚଳର ବାସୀ ଏମାନେ ଆଗ୍ରହର ସହିତ ବିଧିବଦ୍ଧ ପ୍ରସ୍ତାବ ନେଇକରି ଆସୁନ୍। ପ୍ରସ୍ତାବକୁ ଆମେ ଆମର ଦ୍ୱାରା ଯେତେ ଦୂର ସମ୍ଭବ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ସହିତ ଆମେ ଆଲୋଚନା କରିକିରି ତାର ଉପରେ ଆମେ କୌଣସି ବିଧିବଦ୍ଧ ବ୍ୟବସ୍ଥା କର୍ମା ତାର ଇଏ କରବାର୍ ଲାଗି ମୁଁ ଅନୁରୋଧ କରୁଛି। ଏ ଅଞ୍ଚଳର ବିଧାୟକ ଏବଂ ସାଂସଦକୁ ମଧ୍ୟ ଅନ୍ତତଃ ଏ ଅଞ୍ଚଳର ସୁବିଧାର ଲାଗି ସେମାନେ 20-20 ଲକ୍ଷ ଟଙ୍କା ତାଙ୍କର ସାଂସଦ ଓ ବିଧାୟକ ପାଣ୍ଠିରୁ ପ୍ରଦାନ କରନ୍ତୁ ପ୍ରଥମେ କାର୍ଯ୍ୟ ଆରମ୍ଭ କରିବାର ଲାଗି। ଆଉ ଆମେ ଯଦି ଗ୍ରାମବାସୀ ଯେତେବେଳେ ବିଧାୟକ ଏମ୍ପି ଆସୁଛନ୍ ଆପଣଙ୍କର ପାଖକୁ, ତାଙ୍କୁ କହୁନ୍ ଆମର ଗାଁରେ ଆମେ ଫଇସଲା କରିଛୁ ଯେ 213ତମ ଜନ୍ମ ଜୟନ୍ତୀରେ କୁଦପାଲିର ଐତିହାସିକ ସ୍ମାରକୀ ବନାବାର ଲାଗି ଆମେ ସେଥିଲାଗି ଅନୁରୋଧ ଆପଣମାନେ ପରିବାର କର ଆପଣଙ୍କର ବାର୍ଷିକ ଶାନ୍ତିଙ୍କ ପାଖରୁ 20-20 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ଏ ଦୁଇଟା ଦାବି ଆପଣମାନେ ଆପଣଙ୍କର ଗାଁକୁ ଯେତେବେଳେ ବିଧାୟକ ଆର୍ ସାଂସଦ ଆସୁଛନ୍ ଆପଣମାନେ ଦଉନ୍। ଆଉ ଯେନ୍ ପ୍ରସ୍ତାବ ଗ୍ରାମରୁ ନେବେ ମୁଁ ସେଟା ସରକାରଙ୍କ ଠାରେ ମଧ୍ୟ ପ୍ରତ୍ୟେକ ଅଧିକା କିଛି ଯଦି ବ୍ୟବସ୍ଥା ହେଇପାରବା। ଆମର ଗାଁ ଦୀର୍ଘ 24 ବର୍ଷ ହେଲାଣି
ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଆସୁଛି। ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ଉପଲକ୍ଷେ ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ସମାରୋହ ପାଳନ କରାଯାଇଛି ଜାନୁଆରୀ 23 ତାରିଖରେ। ସେହି ଉପଲକ୍ଷେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହୁଏ। ଏହା ଗତ 24 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି।